ହାତରେ କ'ଣ ଦେଖୁଛ? କାଚ ବୋତଲ ଖାଲି ନା ଫୁଲ ଅଛି କିଛି? ଖାଲି। ଆଉ କ'ଣ ପଧରିଛି? ବେଲୁନ। ଆଉ ଏଇ ତଳେ ଏଇଠି ଏଇଟା କ'ଣ? ଗରମ ପାଣି, ବାମ୍ଫ ଉଠୁଛି ଦେଖାଯାଉଛି। ଆମେ ଆଜି କ'ଣ ଦେଖିବା ଏଥିରେ? ଅସ୍ଥାୟୀ ପରିବର୍ତ୍ତନ, ଆଉ ଗୋଟେ ଭୌତିକ ପରିବର୍ତ୍ତନ ବୋଲି ତାକୁ କହିପାରିବା। ବାହାରୁ ବାହାରୁ ପରିବର୍ତ୍ତନ ହେବ, ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ। ଏଠି କିଛି ନୂଆ ପଦାର୍ଥ ବି ଆମକୁ ମିଳୁନି। ଯେଉଁ ଗରମ ପାଣି ସେଇ ଗରମ, ଯେଉଁ କାଚ ବୋତଲ, ଯେଉଁ ବେଲୁନ, ଯେଉଁ ପବନ ହେଲା। ତେଣୁ ଭୌତିକ ପରିବର୍ତ୍ତନ ଆଉ ପୂର୍ବ ଅବସ୍ଥାକୁ ଫେରି ଆସୁଥିବାରୁ, ସେମିତି ପରିବର୍ତ୍ତନ ହେଇକି ସ୍ଥିର ହେଇକି ରହୁନଥିବାରୁ ହେଲା ଅସ୍ଥାୟୀ ପରିବର୍ତ୍ତନ। ବୁଝିଲା? ଦେଖିବା ଏଥିରେ କେମିତି ହେଉଛି। ବର୍ତ୍ତମାନ ଆମେ କ'ଣ ଆଣିଲେ? ବେଲୁନଟିକୁ ବୋତଲର ମୁହଁରେ ଲଗେଇଦେଲେ। ବର୍ତ୍ତମାନ ତାକୁ ଦେଖ, ବେଲୁନଟି, ବେଲୁନରେ କିଛି ପବନ ନାହିଁ, ଅଳ୍ପ ପବନ ଅଛି, ଯାହାଫଳରେ ବେଲୁନଟି ଝୁଲିକି ରହୁଛି। ବର୍ତ୍ତମାନ ଆମେ ଯେତେବେଳେ ଗରମ ପାଣିରେ ତାକୁ ବୁଡ଼େଇ ଦେବା କାଚ ଜାରଟିକୁ, ଦେଖିବା ତା କାଚ ଜାର ଭିତରେ ଥିବା ପବନଟି ବେଲୁନ ଭିତରକୁ ପଳେଇବ। ଗୋଟେ ପରିବର୍ତ୍ତନ ଦେଖାଯିବ ବେଲୁନରେ। ଦେଖ, ଦେଖୁଛ ବେଲୁନ କେମିତି ଧୀରେ ଧୀରେ ଫୁଲୁଛି? କାହିଁକି ଏମିତି ହେଉଛି? ଗରମ ହେଇଯିବାରୁ ବାୟୁ ଉପରକୁ ଚାଲି ଯାଉଛି ଆଉ ବେଲୁନ ପୁରା ଉଠିଗଲା। ହେଲା। ବର୍ତ୍ତମାନ ଦେଖିବା ଏଇଟା କ'ଣ? କିଛି ନୂଆ ପଦାର୍ଥ ମିଳୁଛି କି ନା? ତେଣୁ ଏଇଟା କ'ଣ, କି ପରିବର୍ତ୍ତନ? ନୂଆ ପଦାର୍ଥ ନ ମିଳିଲେ ଭୌତିକ ପରିବର୍ତ୍ତନ। ହଁ, ଆଉ ଦେଖିବା ଏଇ ପରିବର୍ତ୍ତନଟା ସବୁବେଳେ ଏମିତି ହେଇକି ରହିଥିବ? ବେଲୁନ ଏମିତି ହେଇକି ରହିଥିବ? ଯଦି ଆମେ ଆକୁ ବାହାରକୁ ବାହାର କରିଦେବା, ତାହେଲେ ନୂଆ ଆଉ ଗୋଟେ ପରିବର୍ତ୍ତନ ହେବ। କ'ଣ ହେବ? ତଳକୁ ଆସିବ ଭାରି ବେଲୁନର। ଦେଖିବା, ଥଣ୍ଡା ଅଞ୍ଚଳରେ ରଖିବା, ଇଆଡ଼େ ବାହାରକୁ ଆଣିବା ଭାରି, କ'ଣ ହେଉଛି ଦେଖିବା। ଦେଖୁଛ, ବେଲୁନ ଧୀରେ ଧୀରେ ସଂକୁଚିତ ହେବାକୁ ଆରମ୍ଭ କଲାଣି, ପଡ଼ିଗଲା। ମାନେ କ'ଣ ହେଲା? କାଚ ଜାରଟି ଥଣ୍ଡା ହେଇଗଲା ତ ପବନ କ'ଣ ହେବ? ସେ ଥଣ୍ଡା ଅଞ୍ଚଳକୁ ପଳେଇବ। ହେଲା। ଟିକେ ଗରମ ଅଛି ବୋଲି ବେଲୁନ ଫୁଲିଲା ଭଳି ଦେଖାଯାଉଛି। ଯେତେବେଳେ ପୁରା କାଚ ଜାରଟି ଥଣ୍ଡା ହେଇଯିବ, ବେଲୁନଟି ପୁରା ସଂକୁଚିତ ହେଇଯିବ। ବେଲୁନଟି ଏବେ ଝୁଲିକି ରହିଲା। ଯେମିତି ପୂର୍ବ ଅବସ୍ଥାରେ ଥିଲା ପାଖାପାଖି ସେଇଭଳିଆ ହେଇଗଲାଣି। ଆଉ କିଛି ସମୟ ପରେ ପୁରା ସଂକୁଚିତ ହେଇଯିବ। ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଗଲେ କାଚ ଜାରଟି ସମ୍ପୂର୍ଣ୍ଣ ଭାବରେ ପବନ ଗୁଡ଼ା ତଳକୁ ପଳେଇ ଆସିବ। ଓକେ, ତାହେଲେ ଏଠି ଦେଖିଲେ ସ୍ଥିର ହେଇକି ରହୁନଥିବାରୁ ଅସ୍ଥାୟୀ, ଆଉ ନୂଆ ପଦାର୍ଥ ନ ମିଳୁଥିବାରୁ ଭୌତିକ ପରିବର୍ତ୍ତନ। ବୁଝିଲା? Thank you.